ବ୍ରହ୍ମପୁର ମହାନଗର ନିଗମର ବର୍ଦ୍ଧିତ ଗୃହ ଟିକସ ସହରବାସୀଙ୍କ ଉପରେ ଜୁଲୁମ, ଆଉ ସେ ଜୁଲୁମ ରୋକ ଲଗାଇଛନ୍ତି ମାନ୍ୟବର ହାଇକୋର୍ଟ। ରାଜ୍ୟର ମହାନଗର ନିଗମ ମଧ୍ୟରେ ବ୍ରହ୍ମପୁର ମହାନଗର ନିଗମରେ ମାତ୍ର ଗୋଟିଏ ବର୍ଷ ଭିତରେ 100% ଗୃହ ଟିକସ ବୃଦ୍ଧି କରାଯାଇଛି। ସବୁଠାରୁ ଚକିତ କଥା ହେଉଛି, ବିନା ଜନଶୁଣାଣି ଏବଂ ବିନା ପୌର ପରିଷଦର ଅନୁମୋଦନରେ ବ୍ରହ୍ମପୁର ମହାନଗର ନିଗମ ଅହେତୁକ ଗୃହ ଟିକସ ବୃଦ୍ଧି କରିଥିବାର ଜୁଲମ ସାମ୍ନାକୁ ଆସିଛି, ଯାହାଦ୍ୱାରା ଗରିବ ଖଟିଖିଆ ସହ ମଧ୍ୟବିତ୍ତ ପରିବାର ଉପରେ ସିଧାସଳଖ ବେଶ ପ୍ରଭାବ ମଧ୍ୟ ପକାଇଛି, ଯାହାକୁ ନେଇ ବାରମ୍ବାର ବିରୋଧୀ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ପକ୍ଷରୁ ଏହାର ତୀବ୍ର ବିରୋଧ ମଧ୍ୟ କରାଯାଇଛି। କିନ୍ତୁ କିଛି ଫରକ ପଡ଼ିନି ସରକାର କିମ୍ବା ମହାନଗର ନିଗମ ଉପରେ, ଆଉ ସେଥିପାଇଁ ବାଧ୍ୟ ହୋଇ ଜୁଲମରେ ଅତିଷ୍ଠ ହୋଇ ମାମଲା ପହଞ୍ଚିଛି ହାଇକୋର୍ଟଙ୍କ ନିକଟରେ। ବରିଷ୍ଠ ଓକିଲ ତଥା କଂଗ୍ରେସ ନେତା ପୀତବାସ ପଣ୍ଡାଙ୍କ ରିଟ୍ ପିଟିସନକୁ ବିଚାରକୁ ନେଇ ସିଧାସଳଖ ମାନ୍ୟବର ହାଇକୋର୍ଟ ଏହି ଟିକସ ବୃଦ୍ଧିରେ ରୋକ ମଧ୍ୟ ଲଗାଇଥିବା ଜଣାପଡ଼ିଛି। କାହିଁକି ଏତେ ପରିମାଣରେ ୟୁଜର୍ସ ଫି ଆଦାୟ କରାଯାଉଛି କାରଣ ଦର୍ଶାଅ ଏବଂ ବର୍ଦ୍ଧିତ ହୋଇଥିବା ଟିକସକୁ ବନ୍ଦ କରି ପୁରୁଣା ଦରରେ ଲୋକମାନଙ୍କଠାରୁ ଟିକସ ସଂଗ୍ରହ କରିବାକୁ ଉଭୟ ବ୍ରହ୍ମପୁର ମହାନଗର ନିଗମ ଏବଂ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିନା କାରଣରେ ବର୍ଦ୍ଧିତ ଟିକସକୁ ଲୋକଙ୍କୁ ସରକାର ଫେରାନ୍ତୁ ଏବଂ ଟିକସ ବୃଦ୍ଧିକୁ ନେଇ ହାଇକୋର୍ଟ ସରକାର ଲୋକଙ୍କ ଟିକସ ଟଙ୍କାକୁ ନାମିଦାମୀ ଓକିଲଙ୍କ ପଛରେ ଖର୍ଚ୍ଚ ନ କରନ୍ତୁ ବୋଲି କଂଗ୍ରେସ ଏବଂ ବିଜେପି ଉଭୟ ଦାବି କରିଛନ୍ତି। ପୌର ପରିଷଦ ଅତି ଅନ୍ୟାୟ ଭାବରେ କୌଣସି ନୀତି ନିୟମକୁ ନ ମାନି ପ୍ରାୟ 100% ବ୍ରହ୍ମପୁର ସହରର ଘର ଟିକସ ବୃଦ୍ଧି କଲେ। ଆ ବିରୁଦ୍ଧରେ ଯେତେବେଳେ ଆମେ ଲଗାତାର ଆନ୍ଦୋଳନ କଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ, ବାରମ୍ବାର ମଧ୍ୟ ପ୍ରତିବାଦ କଲୁ, ସେମାନେ ଶୁଣିଲେନି, ଯାହାଫଳରେ ଆମେ ମାନ୍ୟବର ହାଇକୋର୍ଟରେ ଯାଇକରି ଗୋଟେ ରିଟ୍ ପିଟିସନ୍ ଫାଇଲ୍ କଲୁ ଏବଂ ରିଟ୍ ପିଟିସନ୍ରେ ମାନ୍ୟବର ଅଦାଲତ ଆମକୁ କହିଛନ୍ତି ଯେ ତୁମେ ପୁରୁଣା ରେଟ୍ରେ ଟିକସ ବାନ୍ଧ ବୋଲି। ଆମର କହିବାର କଥା ଯେ ରାଜ୍ୟ ସରକାର ଯେମିତି କଟକ ଭୁବନେଶ୍ୱରରେ ପୁରୁଣା ରେଟ୍ରେ ନେଉଛନ୍ତି, ବ୍ରହ୍ମପୁରବାସୀଙ୍କ ଠାରୁ ମଧ୍ୟ ପୁରୁଣା ରେଟ୍ରେ ଘର ଟିକସ ନିଅନ୍ତୁ। ଏଠି ସରକାରଙ୍କର ଯେଉଁ ଯେତେ ପ୍ରକାର ଜନବିରୋଧୀ କାର୍ଯ୍ୟ ବ୍ରହ୍ମପୁର ଲୋକଙ୍କ ଉପରେ ଯେଉଁ ପ୍ରୟୋଗ କରିବାର ଅପଚେଷ୍ଟା, ସେଥିରୁ ଶ୍ରାନ୍ତ ହୁଅନ୍ତୁ। ଆମର କହିବାର କଥା, ଏବେ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ଯେଉଁ ବର୍ଦ୍ଧିତ ଟିକସ ପ୍ରତ୍ୟାହାର କରନ୍ତୁ, ଯାହାର ଯାହାର କଲେକ୍ସନ୍ କରିଦେଇଛନ୍ତି ସେ ପଇସା ସେମାନଙ୍କୁ ରିଟର୍ଣ୍ଣ କରନ୍ତୁ। ଯେଉଁ ସମୟରେ ଭୁବନେଶ୍ୱର ମହାନଗର ନିଗମ, କଟକ ମହାନଗର ନିଗମରେ ଯଦି ପଇସା ଟିକସ ଯଦି କମାଇ ହେଇପାରୁଛି, ତାହେଲେ ବ୍ରହ୍ମପୁର ମହାନଗର ନିଗମରେ କାହିଁକି ହେଇପାରିବନି? ବ୍ରହ୍ମପୁର ମହାନଗର ନିଗମ କ'ଣ ଓଡ଼ିଶା ବାହାରେ? ତ ଏ ଆମର ଦାବି ରହିବ କି ନିଶ୍ଚିତ ଭାବରେ ଟିକସ ବୃଦ୍ଧି ହେଇଥିବା ଟିକସକୁ ଫେରସ୍ତ କର, କୋଟି କୋଟି ଟଙ୍କା ଲୋକଙ୍କର ଯେଉଁ ଟଣ୍ଟି ଜିବିକି ନିଆଯାଇଛି ସେଇଟା ଫେରସ୍ତ କରାଯାଉ ଓ ପୁରୁଣା ଟିକସ ଯେଉଁ ସ୍ଲାବ ରହିଥିଲା ସେଇଟା ଲାଗୁ କରାଯାଉ। ଏପଟେ ଗୃହ ଟିକସର ବର୍ଦ୍ଧିତ ଦର ଦେଇ ଗରିବ ଖଟିଖିଆଠୁ ଆରମ୍ଭ କରି ମଧ୍ୟବିତ୍ତ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଚଡ଼କ ପଡ଼ିଛି। କିନ୍ତୁ ବର୍ତ୍ତମାନ ହାଇକୋର୍ଟଙ୍କ ନୋଟିସ୍ ଆସିବା ପରେ ସମସ୍ତଙ୍କ ମନରେ ଟିକେ ଆଶ୍ୱାସନା ଆଣିଦେଇଛି, ଆଉ ଅପେକ୍ଷା କରିଛନ୍ତି ମହାନଗର ନିଗମର ଆଗକୁ କ'ଣ କାର୍ଯ୍ୟକଳାପ ରହୁଛି। ସେପଟେ ବ୍ରହ୍ମପୁର ମହାନଗର ନିଗମ ସଫେଇ, ଡ୍ରେନେଜ୍, ରାସ୍ତାର ପର୍ଯ୍ୟାପ୍ତ ସୁବିଧା ନାହିଁ, କିନ୍ତୁ କାହିଁକି ଏହି ଟିକସ ବୃଦ୍ଧି ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ। ମାନ୍ୟବର ହାଇକୋର୍ଟ ଯାହା ବି ପଦକ୍ଷେପ ନେଇଛନ୍ତି ବା ଅର୍ଡ଼ର କରିଛନ୍ତି, ଇଏ ଏକ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଆମର ଗରିବ ଲୋକମାନଙ୍କ ପାଇଁ ଇଏ ବହୁତ ଫଳପ୍ରଦ ହେବ, ଗରିବ ଲୋକମାନେ ଉପକୃତ ହୋଇପାରିବେ ଏବଂ ମ୍ୟୁନିସିପାଲିଟି ବାଲାଙ୍କୁ ମଧ୍ୟ ଇଏ ଗୋଟେ ଶିକ୍ଷା ଯେ ସେମାନେ ଯେଉଁ ମନମାନି କରିକି ମନ ଇଚ୍ଛା ଗୃହ ଟ୍ୟାକ୍ସ ଯେଉଁ ବଢ଼େଇ ଚାଲିଛନ୍ତି, ହାଉସିଂ ଟ୍ୟାକ୍ସ, ଯାହାଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସେମାନେ ନିଶ୍ଚିତ ଭାବେ ପାଳନ କରିବେ, ଏହା ଆମର ଆଶା। ଅନୁରେବଲ ହାଇକୋର୍ଟଙ୍କ ଡାଇରେକ୍ସନ ଅନୁସାରେ ଦ ପିଟିସନର ଶାଲ୍ ଗୋ ଅନ୍ ପେଇଙ୍ଗ ଦି ହୋଲ୍ଡିଂ ଟ୍ୟାକ୍ସ ଆଟ୍ ଦି ଓଲ୍ଡ ରେଟ୍ ୱିଚ୍ ଇଜ୍ ହାଉଏଭର ସବଜେକ୍ଟ ଟୁ ଦ ଫାଇନାଲ ଆଉଟକମ୍ ଅଫ୍ ଦ ରିଟ୍ ପିଟିସନ। ଅନୁରେବଲ ହାଇକୋର୍ଟ ଡାଇରେକ୍ସନ ଦେଇଛି କି ସେ ପିଟିସନର ଓଲ୍ଡ ରେଟ୍ରେ ପେ କରୁ, ସବଜେକ୍ଟ ଟୁ ଫାଇନାଲ ମିନ୍ସ ଡିସ୍ପୋଜାଲ ଅଫ୍ ଦି ରିଟ୍ ପିଟିସନ। ତ ସେ ଅନୁସାରେ ଆମେ ୱିଲ୍ ଫଲୋ ଦି ଅନରେବଲ ହାଇକୋର୍ଟ ଡାଇରେକ୍ସନ। ମହାନଗର ନିଗମର ବର୍ଦ୍ଧିତ ଗୃହ ଟିକସକୁ ନେଇକି ରୋକ ଲଗାଇଛନ୍ତି ମାନ୍ୟବର ହାଇକୋର୍ଟ। ପୂର୍ବ ନିର୍ଦ୍ଧାରିତ ଟିକସ ନେବେ କିନ୍ତୁ ବର୍ଦ୍ଧିତ ଟିକସ ଦରକୁ ନେବେ ନାହିଁ, ଏବଂ କାହିଁକି ଏହିଭଳି ଭାବରେ ଟିକସ ଦରକୁ ନିଆଯାଇଛି ତା'ର କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଛି। ତେବେ ଏଠି ପ୍ରଶ୍ନ, କେଉଁ ଆଧାରରେ ବ୍ରହ୍ମପୁର ମହାନଗର ନିଗମ ଏହି ବର୍ଦ୍ଧିତ ଟିକସ ଦର ଲୋକଙ୍କ ଉପରେ ପକାଇଲା ଏବଂ ବ୍ରହ୍ମପୁରବାସୀଙ୍କ ଉପରେ ଜୁଲୁମ ରହିଲା? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।